ସ୍ମାର୍ଟ କାର୍ଡ ସେବା ନୁହେଁ ସଂଖ୍ୟାର ଖେଳ। ବିଜ୍ଞାପନରେ 3.5 କୋଟିଙ୍କୁ ମାଗଣା ଚିକିତ୍ସା ନେଇ ପ୍ରଚାର। ବିନା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାଧାରଣ ରୋଗ ପାଇଁ ସାରା ଦେଶରେ ମାଗଣା ବ୍ୟବସ୍ଥା। ରାଜ୍ୟର 20 ସରକାରୀ ଡାକ୍ତରଖାନାମାନଙ୍କରେ ମାଗଣା ଚିକିତ୍ସା ଲୋକଙ୍କ ହକ। ଅନ୍ୟ ଯୋଜନାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କହି ମିଛ ସଂଖ୍ୟାର ଖେଳ ଖେଳୁଛି ବିଜେଡ଼ି। ନଜର ପକାନ୍ତୁ ବିଜେଡ଼ି ପକ୍ଷରୁ ଗଣମାଧ୍ୟମରେ ଦିଆଯାଇଥିବା ଏହି ବିଜ୍ଞାପନ ଉପରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପଞ୍ଚାୟତ ନିର୍ବାଚନରେ ଆଉଧ ଭାବେ ବ୍ୟବହାର କରି ଜୋରସୋର ପ୍ରଚାର କରାଯାଉଥିବା ଏହି ବିଜ୍ଞାପନ କହୁଛି ରାଜ୍ୟ ସରକାର 3.5 କୋଟି ଲୋକଙ୍କୁ ସେବା ଯୋଗାଉଛନ୍ତି। ଅର୍ଥାତ୍ ରାଜ୍ୟର ପାଖାପାଖି 90% ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବାର ପ୍ରଚାର କରୁଛି ବିଜେଡ଼ି। ମାତ୍ର ଏହାର ସତ ହେଉଛି ଭାରତ ସରକାରଙ୍କ NHM ସମେତ ସମସ୍ତ ଯୋଜନାକୁ ଗୋଟିଏ ଛତା ତଳେ ଆଣି ସଂଖ୍ୟାର ମିଛ ଗଣିତରେ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଯୋଜନା କରିଛି ବିଜେଡ଼ି। ଏହାର ଅର୍ଥ ହେଉଛି ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନଥାନ୍ତା ତାହାପରେ ଏହି 3.5 କୋଟି ଲୋକଙ୍କ ମଧ୍ୟରୁ ଅଳ୍ପ କିଛି ଜଟିଳ ରୋଗୀଙ୍କୁ ଛାଡ଼ି ସିଂହଭାଗ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିପାରିଥାନ୍ତା। ତେବେ ବିଜେଡ଼ିର ଏପରି ପ୍ରଚାରକୁ ବିରୋଧୀ ଟାର୍ଗେଟ୍ କରିଥିବା ବେଳେ ବିଜେଡ଼ି କ'ଣ କହୁଛି ଶୁଣନ୍ତୁ। ରାଜ୍ୟ ସରକାର ଏଠି ଆୟୁଷ୍ମାନ ଭାରତର ଯୋଜନାକୁ କାହିଁକି ଲାଗୁ କରୁନାହାନ୍ତି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଏବଂ ଲୋକଙ୍କ ଭିତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ପଇସାକର ବି ଆନ୍ତରିକତା ନାହିଁ କି ପଇସାକର ବିଶ୍ୱାସ ବି ନାହିଁ ତା ଉପରେ। ଏ ସ୍ମାର୍ଟ କାର୍ଡର ପାଣିର ଗାର ମୂଲ୍ୟ କିଛି ନାହିଁ, ଖାଲି ଗୋଟେ ମୁଖ୍ୟମନ୍ତ୍ରୀ ଚାରିଆଡ଼େ ବୁଲିକି ବାଣ୍ଟିଥିଲେ ଏ ପଞ୍ଚାୟତ ଭୋଟରେ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ, ନହେଲେ ସ୍ମାର୍ଟ କାର୍ଡର ମୂଲ୍ୟ ଜିରୋ। ବିରୋଧୀ ଦଳ ପାଖରେ କୌଣସି ବକ୍ତବ୍ୟ ନାହିଁ, ତା ପାଖରେ କିଛି ବକ୍ତବ୍ୟ ନାହିଁ। କ'ଣ ତ ସମାଲୋଚନା କରିବ, ଗଣତାନ୍ତ୍ରିକ ପ୍ରଶାସନରେ ବିରୋଧୀ ଦଳ କିଛି କହିବ ତ ସେ ତା ବକ୍ତବ୍ୟ ଦେଉଛି, ଏଥିରେ କିଛି ଜାୟାସ ନାହିଁ। ଲୋକଙ୍କର ଗ୍ରହଣୀୟତା ଏବଂ ଏ ସ୍ମାର୍ଟ ହେଲ୍ଥ କାର୍ଡ ଲୋକଙ୍କୁ ବଡ଼ ସୁରକ୍ଷାର ଆତ୍ମବିଶ୍ୱାସର ସୁରକ୍ଷାର କବଚ ହେଇ ଦିଆଯାଇଛି। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଡିନ୍ନିମ ସତ୍ତ୍ୱେ ପ୍ରବାସୀମାନେ ଜଟିଳ ରୋଗ ଚିକିତ୍ସାରେ ହେଉଛନ୍ତି ବଞ୍ଚିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେଶର କିଛି ହାତ ଗଣତି ବେସରକାରୀ ହସ୍ପିଟାଲକୁ ସାମିଲ କରାଯାଇଥିବା ନେଇ ପ୍ରଚାର କରାଯାଉଛି। ମାତ୍ର ସୁରତ ଭଳି ଓଡ଼ିଆ ଶ୍ରମିକ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତରଖାନା ସମୁଦ୍ରକୁ ଶଙ୍ଖେ। ସୁରଟ ଭଳି ଦେଶର ଅନ୍ୟ ପ୍ରାନ୍ତରେ ରହୁଥିବା ହଜାର ହଜାର ପ୍ରବାସୀଙ୍କ ପାଇଁ ମଧ୍ୟ ସୁବିଧା ନାହିଁ। ଏପରିକି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା କରାଯାଉଥିବା ସାଧାରଣ ରୋଗକୁ ସେଠାକାର ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ମିଳୁଛି। ଖାଲି ସେତିକି ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆସୁଥିବା କିଛି ଅଭିଯୋଗ ବି ସରକାରଙ୍କ ପ୍ରଚାରକୁ ପଦାରେ ପକାଇଛି। ଏସବୁ ସତ୍ତ୍ୱେ ମଧ୍ୟ ରାଜ୍ୟର ସରକାର ଆୟୁଷ୍ମାନ ଯୋଜନାକୁ ଗ୍ରହଣ ନ କରିବା ପାଇଁ ପଣ କରିଛନ୍ତି। ମୁଁ କେରଳ, ବମ୍ବେ, ସୁରଟ ସବୁଆଡ଼େ ବୁଲିକି ଆସୁଛି। ମୁଁ ଆସିବା 12 ମାସିଆ ଖଟିକିଆ ବାହାରୁ ଯାଇ କାମ କରୁଛି। ଆଜ୍ଞା, ମୁଁ ସିଆଡ଼େ ଦେଖିଲି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉଛି ଓଡ଼ିଶାରେ ଆଗେ କାମ ଦେଉଛି, କିନ୍ତୁ ଆମ ସାଙ୍ଗମାନେ ସବୁ ଆୟୁଷ୍ମାନ କାର୍ଡ଼ ସବୁ ଧରି ଆସୁଛନ୍ତି, ସେଇଟା ସବୁଆଡ଼େ ସେଇଟା କାମ ଦେଉଛି, କିନ୍ତୁ ମୋର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଧରି ଗଲାବେଳକୁ ସେଇଟା କାମ ଦେଉନି। 2018 ରାଜ୍ୟରେ ଆରମ୍ଭ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସ୍ମାର୍ଟର ଖୋଳବା ପିନ୍ଧାଇଥିଲେ ସରକାର। ଆଉ ଏହାପରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ଜିଲ୍ଲା ବୁଲି ଏହାର ପ୍ରଚାର ବି କରାଇଥିଲେ। ଏତେ ସବୁ ପରେ ବି ଲୋକଙ୍କୁ ଏହା ପ୍ରଭାବିତ କରିନଥିବା କାରଣରୁ ପୁଣି ଥରେ ବିଜ୍ଞାପନ ଜରିଆରେ ମିଛ ଗଣିତ ସଂଖ୍ୟା ଖେଳରେ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଯୋଜନା କରିଛି ବିଜେଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।